मातृहत्या कले परशुराम माँ को हाणी से रक्त रेणुका बही जाए तो ये थिला देवीद्वार पीठ जोटा अच्छी कटक गयल बांक तो वर्तमान आम देवीद्वार पीठ रू बाहर की जाऊँ बांकीर माँ चर्चिका पीठ को जोटा कि एठू अच्छी से पखापाखी 21-22 किलोमीटर भितर तो जदि आप देवीद्वार पीठर वीडियो देखी ना तो मुझ लिंक को डिस्क्रिप्शन बॉक्स दे रखी आपठ जा वीडियो को देखिपर तो जो छक देखता ये गोटे सेल्फी पॉइंट अच्छी जो लिखा है चाइल्ड ऑफ बांकी एवं प्रायतः सबुआ एमती गोटे गोटे सेल्फी पॉइंट बना हो इवन कि आम जो देवीद्वार आसलु से गोटे एमती सेल्फी पॉइंट अच्छी तो यठू आप डाण पट को आज 4.5 किलोमीटर जी सेपटे पलै आस अंशुपालेक तो आम एठू जाऊ सीधा बांकी एठू मात्र अच्छी 9 किलोमीटर तो बर्तमान आम क्रस करणा नदी देखते ये आसिकी यहाँ मिशी महानदी सहित ओके तो बर्तमान आसिक आम बांकी जो मार्केट अच्छे पहुँचल तो ये देखूँ भिड़ प्रबल आ पूरा सेल्फ कंट्रोल ट्राफिक माँ चर्चिका मंदिर माँ चर्चिका टेम्पल तो ये ओडिशा टूरिज्म रे तो देखो ये गाड़ी मुझे पार्क करछि बेसी पार्किंग सेमती जगह ना तो आम कटक देक आसलु आ कटक रो डिस्टेंस अच्छे एटी की 46 किलोमीटर आपड़ जब भुवनेश्वर आसे डिस्टेंस हो पखापाखि 53-53 किलोमीटर ओके okay, पूजा चलती बोध मंदिर तो देखूँ एटी गोटे छोट गेट अच्छी जोठू स्टार्ट हो सीढ़ी रास्ता कौन पाए ना ये जो माँ का मंदिर अच्छे से रुचिक पर्वत उपर आ जो पर्वतर ना पाखे बही जाता रुचिक नदी ता ना हिसाब रही तो यहाँ एक्चुअली हूँ गोटे शक्तिपीठ जो ओडिशार 8 शक्तिपीठ अच्छी भितर अन्यतम जोठी माँ सतीकर दक्षिण भुज आसिक पड़ता तो यही शक्तिपीठ से अष्टभुजा चामुंडा देवी माँ चर्चिका नाम रे पूजा पाँच तो ये सामने अच्छा संतोषी माँ तापर त्रिनाथ देव अच्छा एपटे रघुनाथ जीव सेपटे गतिश्वर नंठेश्वर महादेव तो ये तो सामने माँ को मंदिर अच्छी तो मुझे मुखशाला देखी मंदिर भितर को जाऊँ ओके तो देखु यहाँ बोधे संपूर्ण रूप से काठरे तैयारी तो ये सैड्रे देखु के सुंदर से कलरिंग कराई टोटली जहाँ भी बनाई सब काठरे बनाई बहुत ही सुंदर अच्छी मंदार फूल आनी छु खाली पद्म फूल गोटे दे दीटा बुझो पे दीटा नेस तो
ଏଠି ଯେଉଁ ମା ଚର୍ଚିକାଙ୍କ ପୀଠ ଅଛି ଏହାକୁ ପର୍ଶୁରାମ କ୍ଷେତ୍ର ମଧ୍ୟ କୁହାଯାଏ। କାହିଁକି ନା ପର୍ଶୁରାମ ନିଜର ମାତୃହତ୍ୟା ଦୋଷରୁ ନିଜକୁ ରକ୍ଷା କରିବା ପାଇଁ ଏହି ସ୍ଥାନରେ ମାଙ୍କ ପାଇଁ ଆରାଧନା କରିଥିଲେ। ତ ବିଶ୍ୱାସ କରାଯାଏ ଏଇ ଯେଉଁ ପଥର ଆପଣ ଦେଖୁଛନ୍ତି ଏଇଠି ପ୍ରଥମେ ମା ଆବିର୍ଭାବ ହୋଇଥିଲେ। ଆଉ ପରେ ପାଖାପାଖି ନବମରୁ ଦଶମ ଶତାବ୍ଦୀ ଭିତରେ ତ ଭୂମକର ବଂଶର ରାଜାମାନେ ଏଠି ମାଙ୍କର ଗୋଟେ ବିଗ୍ରହ ସ୍ଥାପନ କରିଥିଲେ, ଯେଉଁଟାକି ବର୍ତ୍ତମାନ ଏଠି ପୂଜା ପାଉଛନ୍ତି। ଆଉ ବର୍ତ୍ତମାନ ଯେଉଁ ଆପଣ ମନ୍ଦିର ଦେଖୁଛନ୍ତି ଏଇଟା ପାଖାପାଖି 19ଶ ଶତାବ୍ଦୀରେ ଏଠି ପୁନର୍ନିର୍ମାଣ କରାଯାଇଛି। ତ ଏପଟେ ଗୋଟେ ଦ୍ୱାର ଅଛି। ତ ଏଠି ଯେଉଁ ମାଙ୍କର ଆବିର୍ଭାବ ହେଇଛି କିମ୍ବା ଏଠି ଯେଉଁ ରୁଚିକା ନଦୀ ବୋହିଯାଇଛି ତା ପଛରେ ବହୁତ ସାରା କାହାଣୀ ଅଛି। ତ ଆସନ୍ତୁ ଏଠି ଯେଉଁ ନନା ଅଛନ୍ତି ତାଙ୍କଠୁ କିଛି ପଚାରି ବୁଝିବା। ନନା ପ୍ରଣାମ। ଆପଣ ପରିଚୟ ଟିକେ ଦେବେ? ମୋ ନାଁ ହେଉଛି ଗନ୍ଧର୍ବ ମୁଣ୍ଡା, ଚର୍ଚିକା ଠାକୁରାଣୀଙ୍କର ମୁଖ୍ୟ ପୂଜକ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ବଡ଼ ମୁଣ୍ଡା। ଇଏ ହେଉଛି ପର୍ଶୁରାମ ପୀଠ ଆଜ୍ଞା। ପର୍ଶୁରାମ ଏଇଠି ତପସ୍ୟା କରିକି ବରଲାଭ କରିଥିଲେ, ବରଲାଭ କରି କ୍ଷତ୍ରିୟ ସଂହାର କରିଥିଲେ। ଥରେ କ'ଣ ହେଇଛି, ପର୍ଶୁରାମ ତପସ୍ୟା କରୁଛନ୍ତି, ତାଙ୍କ ମା ଯାଇଛନ୍ତି ନଦୀକି ପାଣି ପାଇଁ। ନଦୀକି ପାଣି ପାଇଁ ଯିବା ଭିତରେ ଆମର ଚିତ୍ରସେନ ଗନ୍ଧର୍ବର ଦୃଷ୍ଟି ପଡ଼ିଲା କାହା ଉପରେ, ରେଣୁକାଙ୍କ ଉପରେ, ଯିଏକି ପର୍ଶୁରାମ ମା ହେଉଛନ୍ତି ରେଣୁକା, ତାଙ୍କ ଉପରେ ଦୃଷ୍ଟି ପଡ଼ିଲା। ଯମଦଗ୍ନି ଜାଣିଲେ ସାଙ୍ଗେ ସାଙ୍ଗେ ସେ ପର୍ଶୁରାମଙ୍କୁ କହିଲେ, ପର୍ଶୁରାମ ଯେ ତୁମ ମାତାର ଶିର ଛେଦନ କର। ପର୍ଶୁରାମ ସେଠୁ ମାତୃହତ୍ୟା କଲେ, ରେଣୁକାଙ୍କ ମୁଣ୍ଡ କାଟିଦେଲେ। ମୁଣ୍ଡ କାଟିଦେବା ଦ୍ୱାରା ପର୍ବତ ତଳେ ରକ୍ତ ନଦୀ ବହିଗଲା, ତା ନାମରେ ନାମଙ୍କିତ ହେଲା ରେଣୁକା। ମୂର୍ତ୍ତିଙ୍କର ଆବିର୍ଭାବ ହେଲା, ପର୍ଶୁରାମଙ୍କୁ ବରାଦ ଦେଲେ ଚର୍ଚିକା ଯେ ତୁ ମୋର ମୂର୍ତ୍ତିକି ସରମୁନରେ ଆଙ୍କେ। ସେ ତାକୁ ସରମୁନରେ ମୂର୍ତ୍ତି ତିଆରି କରିଛନ୍ତି, ତାକୁ କିଏ ତିଆରି କରିନାହାନ୍ତି। ଆମର ବର୍ତ୍ତମାନ ଷୋଡ଼ଶ ଉପଚାରରେ ପୂଜା କରାଯାଉଛି, ବର୍ତ୍ତମାନ ମଧ୍ୟ ଚାଲିଛି। ହଁ, ଷୋଡ଼ଶ ଉପଚାରରେ ପୂଜା କରାଯାଉଛି। ଇଏ ଆଶ୍ୱିନ ମାସ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଷୋଡ଼ଶ ଉପଚାରରେ ପୂଜା କରାଯିବ। ଆଉ କ'ଣ ମୁଖ୍ୟ ପୂଜା ଅଛି? ମୁଖ୍ୟ ପୂଜା ଅଛି ଆମର ପଣା ସଂକ୍ରାନ୍ତି ଅଛି, କୁମାର ପୂର୍ଣ୍ଣମୀ ଅଛି, ଦୋଳ ପୂର୍ଣ୍ଣିମା ଅଛନ୍ତି, ଚନ୍ଦନ ଅଛି, ଏସବୁ ଠାକୁରାଣୀଙ୍କର ବିଧିବିଧାନ ରହିଛି। ଆଉ ମନ୍ଦିର ଟାଇମିଂ ଲେଖା ହେଇଛି 5ଟାରେ ଖୋଲୁଛି, 2:30 ପର୍ଯ୍ୟନ୍ତ, ତାପରେ ପହଡ଼ ପଡ଼ୁଛି, ପୁଣି ସନ୍ଧ୍ୟାରେ ଖୋଲୁଛି 5ଟାରୁ ରାତି 9:30 ପର୍ଯ୍ୟନ୍ତ। ମହାଦେବ ଅଛନ୍ତି ଏହି ଜାଗାରେ ମାଙ୍କର ଚତୁର୍ପାଶ୍ୱ ପାର୍ଶ୍ୱ ଦେବତା ଭାବରେ ପଞ୍ଚଲିଙ୍ଗେଶ୍ୱର ଅଛନ୍ତି, ଯେମିତି ଶୁଦ୍ଧେଶ୍ୱର, ଗତିଶ୍ୱର, ନୀଳକଣ୍ଠେଶ୍ୱର, କୁସୁମେଶ୍ୱର, ସ୍ୱପ୍ନେଶ୍ୱର। ତ ଏମିତି କିଛି ଅଛି ଏଠି ସମ୍ପୂର୍ଣ୍ଣ ଜାଗା, ଜାଗା ବହୁତ ବଢ଼ିଆ ଲାଗିଲା। ଆଉ ସବୁଠୁ ଭଲ କଥା କ'ଣ, ଆପଣ ଯେତେବେଳେ ଆସିବେ ମା ଚର୍ଚିକାଙ୍କ ପୀଠକୁ ତ ଆପଣ ରାସ୍ତାରେ ଦେବୀ ଦ୍ୱାର ବି ଦେଖିପାରିବେ, ଆଉ ଯେଉଁଠି ଆପଣ ଚାହିଁଲେ ପିକନିକ୍ ବି କରିପାରିବେ। ତ ଠିକ୍ ଅଛି, ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା ତ ନିଶ୍ଚୟ ଲାଇକ୍ ସେୟାର କମେଣ୍ଟ କରିଦେବେ, ଆଉ ଯଦି ଏଜିଆନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଥ୍ୟାଙ୍କସ୍ ଫର୍ ୱାଚିଙ୍ଗ।